ମୁଁ ପ୍ରତ୍ୟେକ ଦିନ ସନ୍ଧ୍ୟା 7 ହେଲେ ସବୁ କାମ ଛାଡ଼ି FB ମାନେ ଆପଣମାନେ ଯେଉଁଟାକୁ ଫେସବୁକ୍ ବୋଲି କୁହନ୍ତି ସେଟା ଟିକେ ଖୋଲିଦିଏ। ସେଦିନ ମଧ୍ୟ ମୁଁ ସନ୍ଧ୍ୟା 7ରେ ଖୋଲିଥିଲି ମୋର FB ଆକାଉଣ୍ଟ। ଫେସବୁକ୍ ଖୋଲୁ ଖୋଲୁ ଆସିଲା ଗୋଟେ ନୋଟିଫିକେସନ୍ ଦେଖିଲି ଆସିଥିଲା ଗୋଟିଏ ସୁନ୍ଦରୀ ଝିଅର ଫ୍ରେଣ୍ଡ ରିକ୍ୱେଷ୍ଟ। ନାଁଟି ଥିଲା ସୁନ୍ଦରା ମାଝୀ। ନାଁଟି ଯେମିତି ସୁନ୍ଦରା ମୁଁ ଭାବିଲି ସେ ବି ସେମିତି ବହୁତ ସୁନ୍ଦର ହେଇଥିବ। ଆଉ ଫଟୋ ତ କହି ହବନି, ଏତେ ସୁନ୍ଦରୀ ଝିଅର ଗୋଟେ ଫଟୋ ଲାଗିଥିଲା। ମୁଁ କ'ଣ କଲି ନା ସଙ୍ଗେ ସଙ୍ଗେ ସେ ଯେଉଁ ପାଖରେ ବଟନ୍ଟି ଥିଲା ତାକୁ ଜୋରରେ ଟିପିଦେଲି, କନଫର୍ମ ବଟନ୍ଟି। କନଫର୍ମ କରୁ କରୁ ସେପଟରୁ ଆସିଲା, ହାଏ କ'ଣ କରୁଛ ଧନ, ମୋତେ କ'ଣ ଭୁଲିଗଲନି? ମୁଁ ଶଳାଟି ଭାବିଲି, ଆରେ ମୋର ତ କେହି ଏଯାଏ ଗର୍ଲଫ୍ରେଣ୍ଡ ହିଁ ନାହିଁ, ତ ସିଏ ଧନ ଡାକୁଛି। ମୁଁ କିଛି ବୁଝିପାରିଲିନି, ତ ମୁଁ ବି କ'ଣ କଲି ନା ତା ସହିତ ମେସେଜ କରିବାରେ ଲାଗିଲି। ଏମିତି କଥା ହଉ ସେ ମୋତେ କହିଲା, ଆରେ ତମର କ'ଣ ଫୋନ୍ ସୁଇଚ୍ ଅଫ୍ ଅଛି, ଫୋନ୍ ଲାଗୁନି କ'ଣ ପାଇଁ? ଏଟା ନିଅ ମୋର ନୂଆ ନମ୍ବର, ଆଉ ମୋତେ ଏଥିରେ କଲ୍ କର। ମୁଁ ଶଳାଟି ନାଳୁଆ, ମୋ ନାଳୁଆମି ରୋଗ ବାହାରି ପଡ଼ିଲା। ମୁଁ କ'ଣ କଲି ନା ସଙ୍ଗେ ସଙ୍ଗେ ସେ ସୁନ୍ଦରୀ ଫଟୋ ଦେଖି ଆଉ ତା ନାଁ ଯେଉଁ ସୁନ୍ଦରୀ ମାଝୀ ଦେଖି ମୁଁ ବି କ'ଣ କଲି ନା ସେ ନମ୍ବର ସାଙ୍ଗେ ସାଙ୍ଗେ କଲ୍ କଲି। ଆଉ କଲ୍ କଲି, ସେପଟରୁ ମୋତେ ଶୁଭିଲା, Incoming call is not available on this number. Please dial after recharge. ଏଇଟା। ତାପରେ ମୁଁ କ'ଣ କଲି ନା ପଟାସ୍ କିନା ସାଙ୍ଗେ ସାଙ୍ଗେ ତାକୁ FBରେ ମେସେଜ କଲି, ଆରେ ତମର ତ ଇନକମିଂ କଲ୍ ନାହିଁ, ମୁଁ ତୁମକୁ କଲ୍ କେମିତି କରିବି? ସେ କହିଲା, ଓହୋ ସରି ଧନ, ମୋର ରିଚାର୍ଜ ସରିଯାଇଛି, ମୁଁ ରିଚାର୍ଜ କଲେ ତୁମକୁ କଲ୍ କରିବି। ତୁମକୁ ମୋର ରିଚାର୍ଜ କରିଦେବା କିଛି ଦରକାର ନାହିଁ। ମୁଁ ତ ଶଳାଟି ପ୍ରବଳ ନାଳୁଆ, ମୋର ନାଳୁଆମି ଦୋଷ ଆଉ ପୁଣି ଥରେ ବାହାରି ପଡ଼ିଲା। ତ ମୁଁ କ'ଣ କଲି, ସେ ନମ୍ବର ତାର ରିଚାର୍ଜ କରିଦେଲି। ଆଉ ରିଚାର୍ଜ କରି କଲ୍ କଲି। କଲ୍ କରିଲା ପରେ ମୋ ସାଙ୍ଗ ସତ୍ୟ ମୋତେ କହୁଛି, ଆରେ ଭାଇ ମୁଁ ଜାଣିଥିଲି ତୁଟା ପ୍ରବଳ ନାଳୁଆ, ଏମିତି ଯଦି କହିଥାନ୍ତି ତୁ ମୋର ରିଚାର୍ଜ କରିନଥାନ୍ତୁ। ତ ଝିଅ ଆଇଡ଼ିରୁ ଫେକ୍ ଆକାଉଣ୍ଟ ଖୋଲି ତୋତେ ମେସେଜ କଲି, ହଉ ରିଚାର୍ଜ କରିଦେଲୁ ତ ଧନ୍ୟବାଦ। ଆଉ କ'ଣ କହିବି, ଆପଣମାନେ ବି ସତର୍କ ଥାନ୍ତୁ, ନହେଲେ ମୋ ଭଳିଆ ନାମ ନେବେ।